ବୋଇତାଳୁ ଶାଗ ଖାଇତେ ମନ ହେଲା ବୋଲି ନେଇ ଆସିଲି ଶାଗଟାକେ ଧୁଇତେ ଧୁଇତେ ଭାବି ହେଉଥିଲି ମୋର ଭିଡ଼ିଓ ଗା ଲଗା କେନେ ଦେଖୁନାହାନ୍ ଯେ ବାବା ନୁକି ଚୁପି କେତେ କଷ୍ଟରେ ବନଉଛି। ଆମର ଘର ଲୋକ ଜାଣ ନାଇଁ ଗୋ ବହୁଟା ଆମର ଭିଡ଼ିଓ କରୁଛି ଜାଣିଲେ ଘରୁ ଖେଦି ଦେବେ ନା କି। ମୁଇଁ ରନ୍ଧାବଢ଼ା କରତେ ନାଗି ପଡ଼ିଛି ଆର୍ ମୋର୍ ଛୁଆଟାକେ ଦେଖ ମୋର୍ ସବୁ ବାସନ କୁସନ କେମିତି ଧୁଇ ଦେଲା ଗୋ। କି ଛୁଆ ହେଇଛି କେ ଜାଣ ବାବା ମୋର୍ କାମନି ବଢ଼େଇ ଦିଏ। ତାର ପରେ ତ ଛୁଆର ବାବା ବାହାରକେ ଯାଇଥିଲେ କଲ୍ କରିକି କହିଲେ ଗୋଟେ ଜାଗାକୁ ଯିବା। ମୁଇଁ ବି ଖୁସି ହେଇଗଲି। ତୁମର ମାନେ କି ଭାବୁଛ ମୋତେ କି ମାଂସ ଭାତ ଖୁଏଇତେ ନା ମାର୍କେଟ ଆଡ଼େ ବୁଲେଇତେ ନେବେ ବୋଧେ ନାଇଁ ଗୋ। ବାହା ହେବାର ପରେ ସେଇଗା ନାଇଁ ଖୁଜ କିଆଡ଼େ ସାଙ୍ଗରେ ନେବେ କହୁଛନ୍ ମାନେ କିଛି କାମ ନିହାତି ଥିବ। ଆଉ ମୋତେ ବି ସାଙ୍ଗରେ ଧାନ ପେସେଇତେନି ନେଲେ ମୁଇଁ ଯେ ଶୁଖିଲା ଧାନଠୁ ବି ବେଶୀ ମୁହଁ ଶୁଖେଇ ବସି ପଡ଼ିଲି। ହେ ଗୋ ତୁମେ ଡାଇରେକ୍ଟ କହିବନି ଧାନ ପେସେଇତେ ଯିବା ଗୋଟେ ଜାଗା ଯିବା କହିକି ଖୁସ କରେଇ ଦେଇଥିଲେ। ହଁ ଧାନ ପେଶି ସାରିକି ଡାଇରେକ୍ଟ ଯେ ନାଇଁ ଘୂରି ଆସିଲେ ଗୋ ଆହୁରି ଦୁକାନ ସାମାନ ବି ଧରି ଆଇଲେ।